ଆଉ ଜାଗାରେ ବି ଆଉ ଆଉ ଗୋଟେ କାମ ଆ ଯାଏ କୁହା
କାମ ରହିଯା କୁହା ଭଡ଼ାରେ ବି ଦୋକାନ କାରଣ ଏଇ ଯେଉଁ ମାନସର ମାନସର କଲେକ୍ଟର ସବୁ ଘର ଭଳି ହେବ ଠିକ ମିଳୁଛି କା ଆଗେ ତାହେଲେ ଅନ୍ୟ ଜାଗା ପାଇକି ନା ତ କାରଣ ସହିତ ମୁଁ କାରଣ ଦୂର ମଧ୍ୟ ନୀଲଗିରି ଗୁରୁ ସଭାପତି ଭାରତ ମୁଣ୍ଡା ସମାଜ ତ୍ୟାଗ ଆକିନ ଦିଲ୍ଲୀରେ କିନ୍ ଦୟୁ ତ ନାକୁଆ କାଜି କିନ୍ କାଜି ଯାତାଇ କି ନା ଆବୁ ଦିନ କେ ଅକୁଆ କାଜିରେ ଆବୁ ଦୁଡ଼ାମ ଲତନା ଅକୁଆ କାଜିରେ ଆବୁ ମାୟମ ଲଲତନା ଆବୁ ମାନଙ୍କ ଜାତିରେ ବୁ ନାଚାରା କନା ଭାଷାରେ ବୁ ନାଚାରା କନା ଆର୍ ଯତ କାଜିରେ କେ ନେ ସମାଜ ତିଏ ବୁ ନାଚାରା କନା ଏ ଲେଖା ହିସାବତେ ଆବୁଆ କାଜିଟା ଦିଲ୍ଲୀ ଦରବାରରେ ସେଠାରେ ନାଗେନ୍ତେ ରବି ବନ୍ଧକିନ ଆବୁ ଆଗରେ ବେଦା କିନା ଇନାଲ ଅତେ ଆବୁ ମାରାଂ ଗୁରୁ ଲେଖାତେ ଗୁରୁ ବଗା ଲେଖାତେ ଦିଲ୍ଲୀରେ ଆବୁ ଆକାଜି ଟାକିନ ପାରମିଚି ଢାଳିଆ ମେନ୍ତେ ବେଙ୍ଗା ଅମକି ନିଜା କିନା ମାରାଂ ପିଳା ଇନ୍ତୁ ଆକିନ କେଲି ବେରା କିନା ଆକିନା ଆସିବିଲ ମଚାତେ